ଆଦିକାଳରୁ ଜଳପ୍ରଚଳିତ ପ୍ରକାଶିତ ପରମ୍ପରା ଅନୁଯାୟୀ ଯେକୌଣସି ଜନମଙ୍ଗଳ କାର୍ଯ୍ୟ କରିବା ପୂର୍ବରୁ ଶୁଭ ମୁହୂର୍ତ୍ତରେ ଶୁଭଖଣ୍ଠୀ ସ୍ଥାପନ କରି ସଂକଳ୍ପକୁ ଆଗକୁ ନିଆଯାଇଥାଏ। ତଦ୍ୱାରା କୌଣସି ବାଧାବିଘ୍ନ ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ପ୍ରାପ୍ତ ହୋଇଥାଏ। ସଦର ମହକୁମାରେ ଆଗାମୀ ପବିତ୍ର ପଣା ସଂକ୍ରାନ୍ତିକୁ ଆଖିରେ ରଖି ଦୁଇଟି ସ୍ଥାନରେ ପୃଥକ ପୃଥକ ଭାବେ ପଣା ସଂକ୍ରାନ୍ତି ନିମନ୍ତେ ଶଙ୍କୁସ୍ଥାପନ ବା ଶୁଭଖଣ୍ଠୀ ସ୍ଥାପନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପ୍ରଥମେ ଗାନ୍ଧୀପାର୍କ ନିକଟସ୍ଥ ଅଶୋକ କଲ୍ୟାଣ ମଣ୍ଡପରେ ଚାଷୀ ଏକତା ପରିଷଦର ସଭାପତି ପ୍ରତାପ ପୁଆଲା, ଦୋରା କଣ୍ଠାଖୋରୀ, ଦେବାଶିଷ ପଣ୍ଡା ଯୁବଗୋଷ୍ଠୀ ପୂଜା ଅର୍ଚ୍ଚନା କରି ଶୁଭ ମୁହୂର୍ତ୍ତ ସକାଳ 9:45 ଶୁଭଘଣ୍ଟି ସ୍ଥାପନ କରାଯାଇଥିଲା। ଦ୍ୱିତୀୟରେ ହୋଟେଲ ତେଜସ୍ୱୀ ଉଗାଦି ପଡ଼ିଆରେ ବିଜେଡି କର୍ମୀମାନଙ୍କ ତରଫରୁ ଶୁଭ ମୁହୂର୍ତ୍ତ ଅନୁଯାୟୀ ସକାଳ 11 ସମୟରେ ପୂଜା ଅର୍ଚ୍ଚନା କରି ବିଧିବିଧାନ ଅନୁସରଣ କରି ଶୁଭଖଣ୍ଟି ସ୍ଥାପନ କରାଯାଇଥିଲା। ଏହି ଅବସରରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଲାଲ ବିହାରୀ ହିମ୍ରିକା, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ରାଇ ସିଙ୍କି ବିଡ଼ିକା ଓ ନୂତନ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ପ୍ରମୁଖ ବ୍ୟକ୍ତିମାନେ ଓ ବିଜେଡି ନେତା ଓ ମହିଳା ନେତ୍ରୀମାନେ ଉପସ୍ଥିତ ରହି ଶୁଭଖଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଦେବାଶିଷ ପଣ୍ଡା ମହାବିଶ୍ୱ ସଂକ୍ରାନ୍ତି କମିଟିର ସଦସ୍ୟ। ଆମର ଲଗାତାର 2017 ମସିହାରୁ ଆମେ ମହାବିଶ୍ୱ ସଂକ୍ରାନ୍ତି କମିଟିର ପଣା କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଏହି ପରିପ୍ରେକ୍ଷୀରେ ଏହି ବର୍ଷ ମଧ୍ୟ ମହାବିଶ୍ୱ ସଂକ୍ରାନ୍ତି କମିଟି ତରଫରୁ ଅଶୋକ କଲ୍ୟାଣ ମଣ୍ଡପଠାରେ ଏହି ବର୍ଷ 14 ପଣା ସେବନର କାର୍ଯ୍ୟକ୍ରମ ହେବ। ଆଜି ତାହାର ଶୁଭଖୁଣ୍ଟି ଅଶୋକ କଲ୍ୟାଣ ମଣ୍ଡପଠାରେ ଆଜି ପଡ଼ିଲା। ଆଜି ଏଠି ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ରାୟଗଡ଼ାର ବାସୀଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ରାୟଗଡ଼ାବାସୀଙ୍କୁ ମୁଁ ଅନୁରୋଧ କରୁଛି 14 ବହୁତ ସଂଖ୍ୟାରେ ଆସି ଏହି ପ୍ରୋଗ୍ରାମରେ ଯୋଗଦାନ ଦେଇ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିବେ। ଧନ୍ୟବାଦ। କାର୍ଯ୍ୟକ୍ରମଟି ହେଉଛି ପଣା ସଂକ୍ରାନ୍ତି ଅର୍ଥାତ୍ ଓଡ଼ିଆମାନଙ୍କର ନବବର୍ଷ। ସେଇ ନବବର୍ଷ ଉପଲକ୍ଷେ ଆଜି ଆମେ ଯେଉଁ ଶୁଭଖୁଣ୍ଟି କାର୍ଯ୍ୟ ସ୍ଥାପନ କରୁଛୁ, ଓଡ଼ିଆ ଲୋକମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବୁ। ସେ ଉଦ୍ଦେଶ୍ୟରେ ଆଜି ଶୁଭଖଣ୍ଡି ସ୍ଥାପନ ହୋଇଛି ଏବଂ ସମସ୍ତଙ୍କୁ ସେଦିନ ନେଇକି ପଣା ବଣ୍ଟନର କାର୍ଯ୍ୟକ୍ରମ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ରଖାଯାଇଛି, ସେଟା ବି ନେଇକି ଲୋକମାନଙ୍କୁ ଉପଭୋଗ କରିବା ପାଇଁ ବୋଲିକି ସମସ୍ତ ସହରବାସୀଙ୍କୁ ଆମେ ଅନୁରୋଧ କରୁଛୁ। ଯେହେତୁ 2-3 ଜାଗାରେ ହେଲେ ବି ଆମେ ଯେଉଁ ଜାଗାରେ କାର୍ଯ୍ୟକାରୀ ହୋଇକି କର୍ତ୍ତା ଭାବରେ ରହୁଛୁ, ସେ ଜାଗାରେ ସମସ୍ତ ଓଡ଼ିଆ ଭାଇମାନେ ସମସ୍ତେ ନେଇକି ବହୁଳ ମାତ୍ରାରେ ଆସିକି ଏ ଜାଗାରେ ଉପଭୋଗ କରିବେ ବୋଲିକି ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।